ମତେ ଜଣେ ପଚାରିଲା, ଈଶ୍ୱର ପ୍ରତ୍ୟେକ କଣିକାରେ ବିଦ୍ୟମାନ, ତେବେ ମନ୍ଦିର କ'ଣ ପାଇଁ ଯାଅ? ମୁଁ କହିଲି, ଭଲ ପ୍ରଶ୍ନଟିଏ ପଚାରିଲ, ଭାରି ଭଲ ଲାଗିଲା। ହେଲେ ସେ ବିଷୟରେ ତ ମୋତେ ବିଶେଷ କିଛି ଜଣା ନାହିଁ। ଟିକିଏ କ'ଣ ଜାଣିଛି, ମୁଁ କହୁଛି। ପବନ ସବୁ ଜାଗାରେ ବହେ, ଘରେ ବାହାରେ ପ୍ରତ୍ୟେକ ଜାଗାରେ ପବନ ବହେ। ଏମିତିକି ସୂର୍ଯ୍ୟଙ୍କ ଚାରିପଟରେ ବି ପବନ ବହେ। କିନ୍ତୁ ମନର ଖୁସି କେବଳ ଛାଇରୁ ହିଁ ମିଳେ। ଆମେ ଯେତେବେଳେ ଅଣନିଶ୍ୱାସୀ ହେଇଯାଉଛେ, ଗୋଟେ ଛାଇ ଜାଗା ଦେଖିକି ବସି ପଡୁଛେ, ଯୋଉ ପବନ ଟିକେ ଆମ ଦେହରେ ବାଜୁଛି, ଆମ ଆତ୍ମା ଶାନ୍ତି ହେଇଯାଉଛି। ସେତିକିବେଳେ ମନର ଖୁସି ଆପେ ଆପେ ଚାଲି ଆସୁଛି। ଆଚ୍ଛା, ପବନକୁ ଆମେ କିଏ ଦେଖିଛେ କି? କେହି ଦେଖିନେ। କିନ୍ତୁ ପବନ ଅଛି ବୋଲି ଆମେ କେମିତି ଜାଣୁଛେ? ଆମ ଦେହରେ ବାଜୁଛି, ଆମେ ଅନୁଭବ କରୁଛେ କି ପବନ ଅଛି। ଠିକ୍ ସେମିତି ମନର ଖୁସି କେବଳ ମନ୍ଦିରରୁ ହିଁ ମିଳେ। ଆମେ ସମସ୍ତେ ଜାଣିଛେ ମନ୍ଦିରରେ ଈଶ୍ୱର ନାହାନ୍ତି, କେବଳ ମୂର୍ତ୍ତି ହିଁ ଅଛନ୍ତି। ତେଣୁ ମନର ବିଶ୍ୱାସ, ମନର ଖୁସି ସବୁତକ ସେଇ ମନ୍ଦିରରେ। କାହିଁକି ନା ଆମକୁ ଯେତେବେଳେ ଅତିରିକ୍ତ ଦୁଃଖ ପଡ଼ିଯାଉଛି, ଆମେ ଅତି ଦୁଃଖରେ ବିଚଳିତ ହେଇଯାଉଛେ, ବଞ୍ଚିବା ମରିବା ସାଙ୍ଗେ ସମାନ ହେଇଯାଉଛେ, ଆମେ କ'ଣ କରୁଛେ? ବିକଳ ହେଇକି ମନ୍ଦିରକୁ ପଳେଇ ଯାଉଛେ। ସେ ମନ୍ଦିରରେ ଆଖି ବନ୍ଦ କରି ବସି ପଡ଼ିଲେ ଚାରିଆଡ଼ ଅନ୍ଧାର ଦେଖାଯାଏ। 5 ମିନିଟ୍ ପରେ ଆଖି ଆଗରେ ତାରାମାନ ସବୁ ଝିଲିଝିଲି ହେଇକି ଫୁଟି ଉଠନ୍ତି। ସେତିକିବେଳେ ଆମକୁ ଅନୁଭବ ହୁଏ କି ଈଶ୍ୱର ଅଛନ୍ତି। ଆମର ବିଶ୍ୱାସ ଏତେ ବଢ଼ିଯାଏ ଯେ ଏଇ ମନର କୋହ ଚାପିକି ରଖି ହୁଏନି। ଯାହା କିଛି ଦୁଃଖ ଅଛି ସବୁତକ ଖୋଲିକିରି ମନେ ମନେ ଠାକୁରଙ୍କୁ ଜଣେଇ ଦିଏ। ଆଖିରେ ଯେତେ ଲୁହ ଥିବ ସବୁତକ ଲୁହ ନିଗିଡ଼ି ପଡ଼େ। କିନ୍ତୁ ସେତିକି ମନର କଥା ଆମେ କୋଉଠି କହିପାରୁଛେ? ଏଇ ହୃଦୟର କଷ୍ଟ କାହାକୁ ଜଣେଇ ପାରୁଛେ? ନା ଘରେ, ନା ବାହାରେ, ନା ସାଙ୍ଗ, ନା ସାଥୀ। ନାଇଁ ନା, ଏ ଦୁନିଆ ଭଲ ନୁହେଁ। କାହା ଆଗରେ ନିଜର କଷ୍ଟ, ନିଜର ଦୁଃଖ କହି ହୁଏନି। ନିର୍ଭୟରେ କେବଳ ହିଁ ଠାକୁରଙ୍କ ଆଗରେ କହି ହେଇଯାଏ। ସେଇ 5 ମିନିଟ୍ ବିଶ୍ୱାସର ସହିତ ଠାକୁରଙ୍କୁ ସବୁ ଦୁଃଖ ଜଣେଇ ସାରିବା ପରେ, ଆଖିରୁ ସବୁତକ ଲୁହ ନିଗିଡ଼ି ସାରିବା ପରେ ଏ ଆତ୍ମା ଶାନ୍ତି ହେଇଯାଏ। ଖୁସି ଆପେ ଆପେ ଚାଲି ଆସେ। ତାପରେ ଘରକୁ ଆସିଲେ କି ଶାନ୍ତି ଲାଗେ। ସେ ଦିନଟି ବହୁତ ଆରାମରେ କଟେ। ଏଇ ମନ ଭାବେ, ମୁଁ ଠାକୁରଙ୍କୁ ସବୁ କହିଦେଲି ଖୋଲିକିରି, ଆଉ କିଛି ଅସୁବିଧା ନାହିଁ। ଏଇ ଆତ୍ମା ନିଜକୁ ନିଜେ ବୁଝେଇବାକୁ ଚେଷ୍ଟା କରେ। ମନ୍ଦିରକୁ ଯାଇଛ ମାନେ, ମନ୍ଦିରରୁ ଫେରିକି ଘରକୁ ଆସିଲେ ଠାକୁର ତମ ଦୁଃଖ ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ଏଇ ଆତ୍ମା କହୁଛି, ମୁଁ ଠାକୁରଙ୍କୁ ସବୁ ଜଣେଇ ଦେଲି, ମୋର ଆଉ କିଛି ଅସୁବିଧା ହେବନି। ନିଜକୁ ନିଜେ ବୁଝେଇ ଦେଲେ ମନର ଖୁସି ଆପେ ଚାଲି ଆସେ। ମୁଁ ଏଇ କଥା ତାକ ସେ ଲୋକକୁ କହିଲି। ଠିକ୍ କହିଲି କି ଭୁଲ କହିଲି ମୁଁ ଜାଣେନି, କିନ୍ତୁ ସେ ଲୋକଟି ମୋ କଥା ଦିପଦ ଶୁଣି ବହୁତ ଖୁସି ହେଇଗଲା, ବହୁତ ଖୁସି ହେଇଗଲା। କହିଲା, ମୁଁ ଏତେ ସୁନ୍ଦର କଥା ତମେ ମୋତେ କହିବ ବୋଲି ମୁଁ କେବେ ବି ଆଶା କରିନଥିଲି। ଆଜି ମନ୍ଦିରକୁ କ'ଣ ଯିବି, ଆଜି ତମଠୁ ଏଇ କଥା ପଦକ ଶୁଣିକି ମୁଁ ଯାଉଛି ଘରକୁ, କାଲି ଆସିବି ମନ୍ଦିରକୁ। ସେ ବହୁତ ଖୁସି ହେଇକି ଗଲା। ମୁଁ ଏତିକ ତାକୁ କହିଲି ବୋଲିକିରି ଠିକ୍ କହିଛି କି ଭୁଲ କହିଛି, ସିଏ ତ ଖୁସି ହେଲା। ତେଣୁ ତମେ ମାନେ କ'ଣ ଚିନ୍ତା କରିକି ମୋତେ କହିବ ମୁଁ ଠିକ୍ କହିଛି କି ଭୁଲ କହିଛି। ହେଲା। ଜୟ ଜଗନ୍ନାଥ।